ଜଗନ୍ନାଥ ସାଙ୍ଗମାନେ ହ୍ୟାଲୋ ଗାଇସ୍। ଆଜି ଆମ ଘରେ ଯେହେତୁ ବୁଧବାର, ଆଜି କାଲି ତ ମାଣବସା, ଲାଷ୍ଟ ମାଣବସା, ତ ଆମ ଘରେ ସବୁ ଲକ୍ଷ୍ମୀ ପୂଜା ହିଁ ଆରମ୍ଭ ହୋଇଯାଇଛି। ତ ଆଜି ବୁଧବାର ଲିପା ଲିପିଠୁ ଧରିକି ଭୋଗରାଗ ଧରିକି ସବୁ ଆସିଯାଇଛି। କାଲି ବି ମଧ୍ୟ ଭିଡ଼ିଓ ହେବ। ଆଜି କିଛି କିଛି ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଏଇ ଲକ୍ଷ୍ମୀ ପୁରାଣ ଲାଷ୍ଟ ପୁରାଣ, ଆଜି ଲକ୍ଷ୍ମୀ ପୁରାଣ। ଆଉ ବାକି ମାଣବସା ଗୁରୁବାର ଲାଷ୍ଟ ଆଜି ଗୁରୁବାର, ଲାଷ୍ଟ ଗୁରୁବାରରେ ଆଜି ମାଣବସା ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ସେହେତୁ ଆମର ମାଣବସା ଲାଷ୍ଟ ଗୁରୁବାର, ପାଞ୍ଚ ପାଳି ଏଇଟା ଗୁରୁବାରର। ଆଉ ମାଣବସା ତ ସରିଯିବ। ଆଉ ଆଜି ହେଲା ବୁଧବାର, ଯେହେତୁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର ଚିତାଠୁ ଧରିକି ସବୁ ପଡ଼ିଯାଇଛି, ଚିତା ଫିତା ସବୁ ପଡ଼ିଯାଇଛି। ଆଉ ସବୁ ଦେଖାଉଛି ଭିଡ଼ିଓରେ ଚିତା କେମିତି ପଡ଼ିଛି ଦେଖାଉଛି ଆପଣମାନଙ୍କୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଚିତା ଅଲରେଡ଼ି ପଡ଼ିଯାଇଛି, ଯେହେତୁ ଆଜି ବୁଧବାର। କାଲି ତ ଗୁରୁବାର ଆରମ୍ଭ, ମାଣବସା ଶେଷ, ପାଞ୍ଚ ପାଳି ଏଇଟା ଗୁରୁବାରର। ଆଜି ଯେହେତୁ ବୁଧବାର 3 ତାରିଖ, କାଲି ହେବ ଗୁରୁବାର 4 ତାରିଖ ଡିସେମ୍ବର ମାସ। ଦେଖ ଚିତା ଅଲରେଡ଼ି କେମିତି ପଡ଼ିଯାଇଛି। ଆଉ ଇଏ ଆମ ଠାକୁରେ। ଆଉ କାଲି ତ ଲକ୍ଷ୍ମୀ ଫଟୋ ଦେଖୁଛନ୍ତି ଜଗନ୍ନାଥଙ୍କ ପାଖରେ, ରାମଙ୍କ ମଝିରେ ଅଛନ୍ତି ଲକ୍ଷ୍ମୀ। କାଲିଠୁ ଆରମ୍ଭ ହୋଇଯିବ ଗୁରୁବାର ଲାଷ୍ଟ ପାଞ୍ଚ ପାଳି ଶେଷ ସମୟ, ମାନେ ପାଞ୍ଚ ପାଳି ଗୁରୁବାର ଶେଷ ହୋଇଯିବ ଡିସେମ୍ବର ମାସ। କାଲି ହେବ 4 ତାରିଖ, ପାଞ୍ଚ ପାଳି ଏଇଟା। ଦେଖ ଅଲରେଡ଼ି ଚିତାର ଝୋଟି ପଡ଼ିଯାଇଛି ଆଜିଠୁ। ଆଜି ହେଲେ ତ ବୁଧବାର, କାଲି ତ ହେବ ଗୁରୁବାର। ଅଲରେଡ଼ି ଚିତା ପଡ଼ିଯାଇଛି ମାଣବସା ଗୁରୁବାର। ଅଲରେଡ଼ି ଚିତା ରେଡ଼ି। ପିଢ଼ା ଦିହରେ, ପିଢ଼ା ମଧ୍ୟରେ ଆମର ବି ଚିତା ଗୋଟେ ପଡ଼ିଯାଇଛି ପିଢ଼ାରେ। ନାଲି ମାଟିରେ ଆରମ୍ଭ ହୋଇଛି। ଦେଖନ୍ତୁ ନାଲି ମାଟି, ଚିତା ଝୋଟି ପଡ଼ିଯାଇଛି। ଅଲରେଡ଼ି ନାଲି ମାଟିରେ ମଧ୍ୟ ସବୁ ଚାଲିଛି। ନାଲି ମାଟିରେ ଇଏ ବି ଚିତା ଝୋଟି। ଦେଖନ୍ତୁ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ। ଆଜି ତ ହେଲା ଗୁରୁବାର, ମାଣବସା ଲାଷ୍ଟ, ଯେହେତୁ 5 ମାସ। ସାଙ୍ଗମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଇଗଲା ଗୁରୁବାର, ଯେହେତୁ ପାଞ୍ଚ ପାଳି ଲାଷ୍ଟ ଗୁରୁବାର। ଆଜି ହେଲା ମାଣବସା, ଶେଷ ମାଣବସା। ଆମ ଦେଖ ତ ମାଣ ଅଲରେଡ଼ି ବସିଯାଇଛି। ଆପଣଙ୍କୁ ଭିଡ଼ିଓ ତ କାଲି କିଛିଟା କରିଥିଲି, ଯେହେତୁ ବୁଧବାରର ଭିଡ଼ିଓ। ଆଜି ହେଇଥିଲା ତ ଗୁରୁବାର, ମାଣ ଆମର ବସିଛି। ମା ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି ଦେଖୁଛନ୍ତି, ଯେହେତୁ ଚିତା ହିଁ ପଡ଼ିଛି। ଚିତା ଝୋଟି ଚିତା ପଡ଼ିଯାଇଛି। ଦେଖୁଥିବେ ଲକ୍ଷ୍ମୀଙ୍କ ମା ପାଦ, ମା ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି ଆମର। ମା ଉଗ୍ରତାରା, ମା ଦକ୍ଷିଣୀ ଚଣ୍ଡୀ, ମା ଜଗନ୍ନାଥ, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ, ହେଲା ଶ୍ରୀରାମ, ବାବା ସାଇରାମ। ଲାଷ୍ଟ ଗୁରୁବାର, ପାଞ୍ଚ ପାଳି ଶେଷ ଆଜି ଗୁରୁବାର, ମାଣବସା ଗୁରୁବାର, ମାର୍ଗଶିର ମାସ। ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି ମାର୍ଗଶିର ମାସ ଲାଷ୍ଟ ପାଞ୍ଚ ପାଳି ଆଜି ଗୁରୁବାର 4 ତାରିଖ। ଆଜି ସରିବା, ଆଜି ହେଲା ଲାଷ୍ଟ ପାଳି ଶେଷ। ପୁଣି ଦେଖା ଆର ବର୍ଷ 2026ରେ ପୁଣି ମାର୍ଗଶିର ମାସ ଆସିବ ଗୁରୁବାର। ପୁଣି ଆର ବର୍ଷ 2026ରେ ଆସିଯିବ। 2026ରେ ପୁଣି ମାଙ୍କର ପୂଜା ଅର୍ଚ୍ଚନା ସବୁ ଆସିଯିବ ମାଣବସା ଗୁରୁବାର। ମାର୍ଗଶିର ମାସ ଲାଷ୍ଟ। ଦେଖନ୍ତୁ ମାଙ୍କର ବସିନ୍ତି, ମା ଆମର। ଜୟ ଶ୍ରୀରାମ, ମହାଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଜୟ ଜଗନ୍ନାଥ। ମା ଉଗ୍ରତାରା, ମା ଦକ୍ଷିଣ ଚଣ୍ଡୀ, ଘଟଗାଁ ତାରିଣୀ ମା, ଦକ୍ଷିଣ ଚଣ୍ଡୀ ମା। କାଲି ଯେହେତୁ ଲାଷ୍ଟ, ଆଜି ଗୁରୁବାର ହେଇଯିବ ପୂଜା ଅର୍ଚ୍ଚନା। ମୁଁ ସବୁ କାଲି ବଜାରରୁ ଯାଇକି, ମାର୍କେଟରୁ ଯାଇ ହେଲା ଆମର ଛେନା ଆସିଯାଇଛି ମାଙ୍କ ପାଇଁ। ଏଥିରେ ଗୁଡ଼, ଏଇଟା ହେଲା ଆମର ଗେଣ୍ଡୁ ଫୁଲ, ଏଥିରେ କଦଳୀ, ଲଡ଼ୁ ସବୁ ମୁଁ ଖଞ୍ଜେଇକି ଆଣିଥିଲି। ମୂଳା ଫୁଳା ବି ମାଙ୍କ ପାଖରେ ଦିଆଯାଇଛି, ଲକ୍ଷ୍ମୀ ସାନ୍ତାଣୀ ପାଖରେ। ନଡ଼ିଆ ବି କାଲି ସବୁ ମାର୍କେଟରୁ ସବୁ ଆସିଯାଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଛନ୍ତି ଆପଣ ଭିଡ଼ିଓ। ଯେହେତୁ ଶେଷ ମାର୍ଗଶିର ମାସ ମାଣବସା ଗୁରୁବାର ଶେଷ ହୋଇଗଲା, ଏବେ ଗୁରୁବାର 2025 ପାଇଁ। ଆଗକୁ 2026 ପାଇଁ ପୁଣି ଆସିବ ମାର୍ଗଶିର ମାସ ମାଣବସା ଗୁରୁବାର। ଏ ହେଲା ପୂଜା ସାମଗ୍ରୀ, ଗୁଡ଼, ଛେନା, ଗେଣ୍ଡୁ ଫୁଲ, କଦଳୀ ସବୁ ଆସିଯାଇଥିଲା। ସାଙ୍ଗମାନେ ଦେଖନ୍ତୁ, ଆମର ମାଣ ବସି ଯାଇଛି ଅଲରେଡ଼ି। ଯେହେତୁ ଆସି ଟାଇମ୍ ଆସି 2ଟା ହେଇଗଲେ, ଆସିକି ମାଣବସା ଗୁରୁବାର ମାର୍ଗଶିର ମାସ, ମାର୍ଗଶିର ଲାଷ୍ଟ ପାଞ୍ଚ ପାଳି ପୁରା ଶେଷ ସମାପ୍ତି। ମା ଠାକୁରାଣୀ ପୁଣି 2026ରେ ଆରମ୍ଭ ହେବ ମାଣବସା ଗୁରୁବାର। ମାର୍ଗଶିର ମାସ ପୁଣି ଆରମ୍ଭ ହେବ। ଜୟ ଜୟ ସାଙ୍ଗମାନେ, ରଖୁଛି ମା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। କରିବେ ଆମର ମାଣବସା ଗୁରୁବାର। ଲକ୍ଷ୍ମୀ ଏଥର ରେଡ଼ି ପ୍ରସ୍ଥାନ ହେଲେ, ଯେହେତୁ ଆମର ଉପରକୁ ଯିବେ। ଯେହେତୁ ବସିଥିଲେ, ଉଠିଲେ ଲକ୍ଷ୍ମୀ ଆମର। ଦହି, ଭଜା, ଶାଗ, ପାମ୍ପଡ଼, ଲାଉରା ଭାତ, ଏଇଟା ଡାଲି, ତାପରେ ଲାଗିଛି ଲୁଣ, ତାପରେ କଦଳୀ ପତ୍ର। ମାଣବସା ଗୁରୁବାରକୁ ଦେଖ, ଆଜି ଆଇଟମ୍ ଆଜି ହେଲା 27/11/2025। 27/11/2025 ମାଣବସା ଗୁରୁବାର, ଚତୁର୍ଥ ପାଳି। ଲକ୍ଷ୍ମୀ ଆମର ଉଠିଗଲେ, ଯେହେତୁ ଆମର ବାଜିଗଲା 5:30 ହେଇଗଲା, ଲକ୍ଷ୍ମୀ ଆମର ଉଠିଗଲେ। ଲକ୍ଷ୍ମୀ ସାଙ୍ଗୁ ପୂଜା ସମାପ୍ତି ହେଇଛି। ଯେହେତୁ 5:30 ହେଲା, ପରିସମୟରେ ଦେଖ ଲକ୍ଷ୍ମୀ ଆସିଗଲେ। ଆମର ଧାନ ବେଶ ଥିଲା ମାର୍କେଟ, ଯେହେତୁ ପୂଜା ହେଇକି ଆମର ସମାପ୍ତି ହେଇଯାଇଛି ଅଲରେଡ଼ି।